ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ବୁଦ୍ଧିବାମନ ବା ବୁଧେଇ ଓଷାର ପୂଜାବିଧିର ନିୟମାବଳୀ। ଆମେ ଓଡ଼ିଆ, ଆମ ପର୍ବପର୍ବାଣୀ ଭାରି ବଢ଼ିଆ। ଭାଦ୍ରବ ମାସର ପ୍ରତ୍ୟେକ ବୁଧବାରରେ ଏହି ବୁଦ୍ଧିବାମନ ଓଷା ବା ବୁଧେଇ ଓଷା ପାଳନ କରାଯାଏ। ସର୍ବପ୍ରଥମେ ସକାଳୁ ଶିଳ ଓ ଶିଳପୁଆକୁ ହଳଦୀ ପାଣିରେ ଧୁଆ ଯାଇଥାଏ ଏବଂ ପୂଜା ସ୍ଥାନକୁ ଭଲ ଭାବରେ ଧୁଆ ଯାଇଥାଏ। ସେହିଠାରେ ଶିଳ ଶିଳପୁଆକୁ ରଖାଯାଇଥାଏ। ଶିଳ ଶିଳପୁଆରେ ସିନ୍ଦୁର ଲଗାଯାଏ। ଯେଉଁମାନେ ଏହି ପୂଜା କରିଥାନ୍ତି, ଗୋଟେ ଗୋଟେ ମାନସିକ ନଡ଼ିଆ ଏହି ବୁଦ୍ଧିବାମନଙ୍କ ଶିଳପୁଆ ପାଖରେ ରଖିଥାନ୍ତି। ଯେଉଁ ମହିଳାମାନେ ଏହି ପୂଜା କରିଥାନ୍ତି, ସେମାନେ ପୁରା ଦିନ ଉପବାସରେ ରହିଥାନ୍ତି। ବୁଦ୍ଧିବାମନଙ୍କ ପୂଜା ସମ୍ପୂର୍ଣ୍ଣ ବିରଳ। ଏହି ପୂଜା କାଷ୍ଠାର ସହିତ କରାଯାଇଥାଏ। ସକାଳୁ ସକାଳୁ କିଛି ଖଣ୍ଡ ହଳଦୀକୁ ପାଣିରେ ବତୁଳା ଯାଇଥାଏ ଏବଂ ସେଇ ହଳଦୀକୁ ସନ୍ଧ୍ୟାରେ ବାଟି ବଟା ପ୍ରସ୍ତୁତ କରାଯାଏ। ସେଇ ବଟା ହଳଦୀକୁ ମାଙ୍କର ମୂର୍ତ୍ତି ତିଆରି କରାଯାଏ। ଶିଳରେ ମା ବୁଧେଇ ଓ ଶିଳପୁଆକୁ ପୁଅ ବାମନ ରୂପରେ ହଳଦୀରେ ସଜା ଯାଇଥାଏ। ଏହି ଗୋଟିଏ ଜାଗାରେ ମା ପୁଅ ପୂଜା ହେଉଥିବାରୁ ଏହି ପୂଜାର ନାମ ବୁଦ୍ଧିବାମନ ଓଷା ରଖାଯାଇଥାଏ। ଏହି ପୂଜା ସବୁଠାରୁ ନିଆରା ଯେ ଗୋଟେ ମା କେମିତି ତା ପୁଅକୁ ପଣତ କାନିରେ ଘୋଡ଼ାଇ ରଖିଛି, ତାହା ଶିଖିବାକୁ ମିଳିଥାଏ। ଘରର ମହିଳାମାନେ ନିଜ ପିଲାମାନଙ୍କର ମଙ୍ଗଳ କାମନା କରି ଏହି ପୂଜା କରିଥାନ୍ତି। ଏହି ପୂଜା କରିବା ଦ୍ୱାରା ପିଲାମାନଙ୍କର ଦେହ ଭଲ ରହିବା ସହିତ ଘରର ସୁଖ ଶାନ୍ତି ପରିପୂର୍ଣ୍ଣ ହୋଇଥାଏ। ହଳଦୀରେ ମୂର୍ତ୍ତି ସ୍ଥାପନ ପରେ ମାଙ୍କର ଆଖି, ନାକ, ପାଟି ଇତ୍ୟାଦି କଉଡ଼ି ଦ୍ୱାରା ହିଁ ବନାଯାଇଥାଏ। କଳା ଓ ସିନ୍ଦୁର ଦ୍ୱାରା ବେଶ କରାଯାଇଥାଏ। ଓଡ଼ିଶାର ପୁରପଲ୍ଲୀରେ ଏହି ବୁଦ୍ଧିବାମନ ଓଷା ବେଶ ଧୁମଧାମରେ ପାଳନ କରାଯାଇଥାଏ। ଏହି ହଳଦୀ ମୂର୍ତ୍ତିରେ 21ଟି କଉଡ଼ି ଓ 7ଟି ଗୁଆରେ ସୁସଜ୍ଜିତ କରାଯାଇଥାଏ। ମା ବୁଧେଇ ଓ ପୁଅ ବାମନଙ୍କୁ ପାଟଲୁଗା ପରିଧାନ କରାଯାଏ। ଫୁଲହାରରେ ବୁଦ୍ଧିବାମନଙ୍କୁ ସଜା ଯାଇଥାଏ। ମାଙ୍କ ହାତରେ ନାଲି ଶଙ୍ଖା ପିନ୍ଧାଯାଇଥାଏ। ସନ୍ଧ୍ୟା ସମୟରେ ସମସ୍ତ ମହିଳାମାନେ ମିଳିମିଶି ମାଙ୍କ ପାଖରେ ଝୁଣା ଧୂପ ଆଦି ଲଗାଇଥାନ୍ତି। ପରେ ପରେ 7ଟି ପତ୍ର ଓ 5ଟି ପତ୍ରରେ ଭୋଗ ବଢ଼ାଯାଇଥାଏ। ସମସ୍ତ ମହିଳାମାନେ ମିଶି ବୁଦ୍ଧିବାମନଙ୍କ ବହି ପଢ଼ନ୍ତି। ସେଇ ଘର ହୁଳହୁଳିରେ କମ୍ପି ଉଠିଥାଏ। ମାଙ୍କ ପାଖରେ ଧୂପ, ଝୁଣା ଦୀପ, କର୍ପୂର ଆଦିରେ ଆଳତି କରାଯାଇଥାଏ। ସମ୍ପୂର୍ଣ୍ଣ ଓଷା ବହି ପଢ଼ି ସାରିବା ପରେ ସମସ୍ତେ ବୁଦ୍ଧିବାମନଙ୍କୁ ପ୍ରଣାମ କରିଥାନ୍ତି ଏବଂ ପୂଜାବିଧି ଶେଷ ହୋଇଥାଏ। ତା ପରଦିନ ସକାଳୁ ବୁଦ୍ଧିବାମନଙ୍କ ଦେହରେ ଲଗାଯାଇଥିବା ହଳଦୀକୁ କାଢ଼ି ଦିଅନ୍ତି ଏବଂ ସମସ୍ତ ମହିଳା ମିଳିମିଶି ସେଇ ହଳଦୀକୁ ଲଗାଇଥାନ୍ତି। ମାଙ୍କର ସମସ୍ତ ପୂଜା ସାମଗ୍ରୀକୁ ଭଲ ଭାବରେ ଧୋଇ ଗୋଟେ ପେଡ଼ିରେ ପୁଣି ରଖିଦିଅନ୍ତି। ଏହା ହିଁ ଥିଲା ବୁଧେଇ ଓଷାର ପୂଜାବିଧି। ଆପଣମାନଙ୍କୁ ଏହି ବୁଦ୍ଧିବାମନଙ୍କ ଓଷାର ବିଧିବିଧାନ ଓ ନିୟମାବଳୀ ବିଷୟରେ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏବେ ରହୁଛି, ଦେଖା ହେବ ପୁଣି ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।